ତ କରୋନା ଭାଇରସକୁ ନେଇ ଯୋଉ ଅପଡେଟ୍ ଆସୁଛି କି ଭାରତରେ ଅଲରେଡି 2 ଜଣ ଇନଫେକ୍ଟେଡ୍ ହେଇସାରିଲେଣି, କିନ୍ତୁ ସତ କହିବାକୁ ଗଲେ ଆଜିର ଯୋଉ ନ୍ୟୁଜ୍ ଦେଉଛି ସେଥିରେ 18 ଜଣ ଟୋଟାଲ ଭାରତରେ 18 ଜଣ ଇନଫେକ୍ଟେଡ୍ ହେଇଛନ୍ତି। ଆଉ ଆମ ସବୁଠାରୁ ବଡ଼ କଥା ହେଉଛି ଆମ ଓଡ଼ିଶାର ପାଖାପାଖି ଅଞ୍ଚଳ ଯେଉଁଟା ତେଲେଙ୍ଗାନା ରହିଛି ସେଠି ବି ଜଣେ କରୋନା ଭାଇରସରେ ଇନଫେକ୍ଟେଡ୍ ଅଛନ୍ତି। ତ ଭୟ ହେବ ତ ଏଇଟା ଗୋଟେ ସ୍ୱାଭାବିକ କଥା, କିନ୍ତୁ ଆପଣମାନେ ଯେତେ ପାରୁଛନ୍ତି ଆପଣ କେୟାରଫୁଲ୍ ରୁହନ୍ତୁ, ସତର୍କ ରୁହନ୍ତୁ। ଆପଣ ଯୁଆଡ଼େ ବାହାରକୁ ଯାଉଛନ୍ତି ରୁମାଲ ହ୍ୟାଙ୍କି ସାଙ୍ଗରେ ନିଅନ୍ତୁ, ଆଉ ଖାଇଲା ବେଳେ ସାନିଟାଇଜର ହାତରେ ହ୍ୟାଣ୍ଡ ୱାଶ ସାନିଟାଇଜର ସବୁ ୟୁଜ୍ କରନ୍ତୁ। ଆଉ ଚେଷ୍ଟା କରନ୍ତୁ ଏୟାରପୋର୍ଟ ରେଲୱେ ଷ୍ଟେସନ କି ବାହାଘର କିଛି କ୍ରାଉଡ୍ ପ୍ଲେସ୍କୁ ନ ଯିବା ପାଇଁ। ଆଉ ଆପଣ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରନ୍ତୁ। ଟୋଟାଲ 18 ଜଣ ଭାରତରେ ଇନଫେକ୍ଟେଡ୍ ହେଇଯାଇଛନ୍ତି, ଆଉ ପାଖାପାଖି ତେଲେଙ୍ଗାନା ଆମ ଯେଉଁଟା ଓଡ଼ିଶାରେ ପୁରା ଲାଗିକି ଯେଉଁ ଅଞ୍ଚଳଟା ଅଛି ତେଲେଙ୍ଗାନାରେ ବି ଅଲରେଡି ଚିହ୍ନଟ କରାଯାଇଛି। ତ ଆପଣମାନେ ସେଥିପାଇଁ ସତର୍କ ରୁହନ୍ତୁ, ଚେଷ୍ଟା କରନ୍ତୁ କେଉଁ ବାହାରକୁ କ୍ରାଉଡ୍ ପ୍ଲେସ୍କୁ ନ ଯିବା ପାଇଁ। ଅନ୍ୟମାନଙ୍କୁ କୁହନ୍ତୁ ଯଦି ଜ୍ୱର ଥଣ୍ଡା କିଛି ବି ହେଉଛି ଆପଣ ନ ହେଲୁଛି ସାଙ୍ଗେ ସାଙ୍ଗେ ଡାକ୍ତର ସହିତ କନସଲ୍ଟ କରନ୍ତୁ।